ଆଜି କହୁଛେ, ମୁଇଁ ଦୁନିଆରେ ଖାଲି ଜଣେକେ ହିଁ ଭଲ ପାଇଛେ, ସେଟା ହେଲୁ ତୁଇ। ତୋର ଛଡ଼ା ନା ତୁ କିଏ ଥିଲା ନାହିଁ କିଏ ଆସବା। ଆଇ ଲଭ୍ ୟୁ ସୋ ମଚ୍ ବାବୁ। ଆରେ ମୁଁ ରାଗମି କେ ହେଲା ଯେ ମୋର ସୁନ୍ଦରକେ ଫର ଖାଲି ଏତେ ପହିଲା ସେ ମତେ ଭଲ ପାଉଥିଲା, ଏବେ ଅଲଗା କାହାକେ ଭଲ ପାଉଛେ। ଯେନ ବି ତୁ ଜାଣ ବି କରୁ ୟାର, ମୁଁ ଜାଣେ ତାକେ ତ ରାଗ ହେଲେ ବି ପ୍ୟାର ଆସିଯାଏ। ବାବୁ ବାବୁ ଦେଖ ତ ଟିକେ ଆଡ଼େ, ଦେଖୁମିନି କେ ଏତେ ଇଗ୍ନୋର କରିବୁ ତୁ ମତେ। ଲଭ୍ ୟୁ, ସରି ସରି ମୋର ସୁନ୍ଦର। ବାବୁ ମୁଇଁ ମୋର ଭଲ ପାଇବାରେ ଛୁଆ ବାଗିରେ, ଯେନ୍ଟା ମୋରେ ସେଟା ମୋରେ, ମୁଁ ଅଲଗା କାହାକେ ଗାଞ୍ଜି ଦେମି। ଯିଏ ବି ହଉ ଯଦି ସେ ତମର ସାଙ୍ଗେ ଝଗଡ଼ା ଲାଗିକି ନା କାନ୍ଦି ପକଉଛେ ନା, ତମେ ତାନୁ ଟିକେ ଦୂରେ ପଲେଇ ଗଲେ ତାର ଆଖିନୁ ଆସୁ ଆସିଯାଉଛେ ନା। ତାର ସେ କିଛି ନାଟକ ନି କରେ ୟାର, ସିରିୟସଲି ତମକୁ ବହୁତଟେ ଭଲ ପାଏସି ୟାର। ତତେ ଛାଡ଼ି କରି ନି ରହିପାରେ, ବୋଲେ ଏମି ତୋର ସାଙ୍ଗେ ଗାଲ ଲାଗମି, ମୁଁ ଫୁଲାମି, ତତେ କୁଟକୁଟା କରି ଗାଲି ଦେମି, ବଟ୍ ମୁଇଁ ତୋର ସାଙ୍ଗେ ରହମି। ମୁଁ ତ ଛାଡ଼ି କରି ନି ରହିପାରେ ୟାର। କିଏ କହିସି କି ଯେ ଯାହା ଟିର ପହଲା ନ ଭାଙ୍ଗିଥିସି ସେ କେବେ କାହାରି ଦିଲ୍ ନି ଭାଙ୍ଗେ ବୋଲିକିନା। ମୁଇଁ କହମି ସେ ନା ଜହ ଦିଲ୍ ଭାଙ୍ଗିଥିଲୁ କର, ଆମେ ଭାବସୁ କି ସେ ତାର ପାଷ୍ଟ କେ ଭୁଲି ଗଲାନ, ଓ ଆମେ ତାକେ ବହୁତ ସାରା ପ୍ୟାର କରି ବସୁ, ବହୁତ ସାରା ଲଭ୍ ଫିଲିଙ୍ଗସ ଆସି, ଲେକିନ୍ ସେ କାଣା କରିସି, ନେଇ ମୁଁ ମୋର ପାଷ୍ଟ କେ ଭୁଲି ନି ପାରବାର ୟାର। ବେଲେ ଭାବ ବହୁତ ଆଉ ଆମର ଫିଲିଙ୍ଗସ ସାଙ୍ଗେ ଖେଲି ଦେସି ୟାର। ଆମେ ଭାବୁଥିସୁ ହେତେ ବେଲେ କି ହଁ ଆମକୁ ଭଲ ପାଉଛେ, ଆମର ସାଙ୍ଗେ କଥା ହଉଛୁ ବୋଲିକିନା, ଲେକିନ୍ ଭୁଲି ନି ଥାଏ ସେ ତାର ପାଷ୍ଟ କେ। ଆଉ ମଝିରେ ଏନ୍ତା ଟାଇମ୍ ଆସିକି ସେ ନିଜେ ହିଁ କହିସି କି ଆରେ ଶୁନ, ଆଜି ସେ ମତେ ନା ଫେରସି କହିଲା। କାଣା କହିଲା କାଣା କହିଲା? ମୁଇଁ ଅଲଗା ପିଲାମାନଙ୍କ ମେତାଲ ନୁହେଁ ସେ ୟାର।